नमस्कार जय जगन्नाथ भाई मैंने आज ये बर्तमान राति गलानी आज आम घर छतु तरकारी होची चलो देखा ये गोटे उठे मामा बस छतु कम चलती मामा कौन कर देख उठे माँ बही हाई कर दे कहीदे लाइक सब्सक्राइब करदेवे नाइट कर दे कौन करिए नाइट करिए कमेंट करियो कमेंट करिए नुआ घर को आसलु हेरी नुआ घर को आसला पर सबू माने चेंज हो जाइए एठे हमर लाइट प्रोब्लेम थिला तो एठे हमर अंधार हो जाउथिला लाइट फिटिंग करली जोगाड़ करी गोटे देखो एठे हम रोसई घर कांथ को गोटे बाड़ी एठे ऊपर गोटे पाचिर रे गोटे करके बार लाइट मझे लगे देली चलो टे बाहर आड़े जाइए आसी बाहर आड़े हाँ गोड़ बाड़े के आसे सापथी था बेसी बाड़े वर्षा माने 3-4 दिन है जबर जोर आम खोर्धा आड़ होता बाबा आमर एठे गाड़ी आनी थोई दौंती राति टाइम रे बाहर टे भय लगे बाड़ी टाणी के अच्छा बाहर को आसीगले बाहर रे पूरा सन्नाटा देखा आपण देखु घर कहीं पड़े ना पूरा सन्नाटा ये आम दादा गाड़ी थी एपटे पूरा माने जंगल अच्छी एपटे किसी घर अच्छी ये आमर एपट साइडटा हरिगाड़िया अच्छी आउ एपटे साइड पूरा भितर को दासुआ अच्छी ये आम दादा गाड़ी थी तापर आमर एबे रिसेंटली नुआ ऑटो गोटे किना जहाँकि आम अजा चलेबे देखु साप थे आम दादा गाड़ी दुष्टामी करना प्रबल राति एबे वर्तमान हो गला 9:18 पूरा अंधार किसी देखा जाऊनी टॉर्च भी नहीं पाखे अंधार हो गला तो भाई मैंने देखिले केते अंधार राति हो गला मत घरे तो बस इच्छा होनी ना दादा केमती अछ केमती अछ चप्पलटा गेट आओ दीदी कैसे
देना पड़ जीवु ଆଉ କେତେ କ'ଣ କାମ ଗଲାଣି ତ କାଟି ସବୁ ଥୋଇ ସାରିଲାଣି ଦାମାଟା କେଉଁ ଛତୁ ଆସିଛି ବଟମ ଛତୁ ବଟମ ଛତୁ ଗ୍ୟାସ୍ ଲାଗିଲା ତେଲ ପଡ଼ିବ ମୋବାଇଲରେ ତ ଯେଉଁ ଚୁଡ଼ି ନୁହଁ ଝିଲ୍ ଝିଲ୍ ଦେଖାଯାଉଛି ଚାଲୁଛି ଘରେ ବେଶୀ ଲୋକ ନାହାନ୍ତି ନାଇଁ କି ବ୍ଲଗ୍ କରିବା ପାଇଁ ଆମ ଘରେ ମାମା ରୋଷେଇ କଲାବେଳେ ମୁଁ ବି ସାହାଯ୍ୟ କରିଦିଏ ବାବା ବି ତ ହାଣ୍ଡି ହେଇକି ଆସୁଛନ୍ତି ଡ୍ୟୁଟିରେ କାମ କରି କରିକା ସେ ବୁଧୁରା ସିଏ ବି ତାଙ୍କର ରହିଲେ ଘରେ ଆମେ 2 ଜଣ ମାମା ବ୍ଲଗ୍ କରିବୁ ଏ ଯେଉଁ ପବନ ଝରକା ଦେବି ମାନେ ନା ଲାଇଟ୍ କରିଦେବ ଘରେ ବାମ୍ଫ ବସିବ ବାବା କ'ଣ କରୁଛ ତୁ କ'ଣ କରିବୁ ତୁ କ'ଣ କରୁଛୁ ମା ତୁ କ'ଣ କରୁଛୁ ବସିବ ବଇ ମାନେ ଘରେ ପ୍ରବଳ ଗରମ ହେଉଛି
ମୁଁ ଟିକେ ସମୟ ପାଇଁ ରୋଷେଇ କରିବାକୁ ଗଲି ମାନେ କେତେ ଝାଳ ହୋଇଯାଉଛି। ଆପଣମାନେ ଭାବୁଥିବେ କି ମୁଁ ପାଠପଢ଼ା ନ କରିକି ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ କାହିଁ କରୁଛି। ପାଠକୁ ପାଠ ବି ପଢ଼ୁଛି, ବ୍ଲଗ୍କୁ ବ୍ଲଗ୍ ବି କରୁଛି। ମାନେ ନୁହଁ, ପାଠକୁ ବି ଛାଡ଼ିନି, ସବୁ କରୁଛି। ଘରେ ବସି ବସି ବୋର୍ ଲାଗୁଛି ବହୁତ। ମୋତେ ମାନେ ମୁଁ ଘରେ ରହିଲେ ମୋତେ କାହା ସାଙ୍ଗରେ ମିଶିବାକୁ ଇଚ୍ଛା ନାହିଁ। ମୁଁ ମାନେ ମୋତେ ଏମିତି ଅଳସୁଆ ଲାଗେ, ମୁଁ ଭାବେ ଖାଲି ଶୋଇ ଶୋଇ ରହିବି। ଏଇନା ଘରେ 2 ମିନିଟ୍ କି 3 ମିନିଟ୍ ରହିଲି ମୋତେ ମୁଣ୍ଡ କ'ଣ ହେଇଯାଉଛି। ବାହାରକୁ ଆସିଲେ ମାନେ ଖୋଲା ପବନରେ ଟିକେ ବୁଲେ କ'ଣ, ମୋତେ ବେଶୀ କାହା ସାଙ୍ଗରେ ମିଶିବାକୁ ବି ଇଚ୍ଛା ହୁଏନି। ଆଉ କିଛି ଦିନ ପରେ ତ ଆମର ଆଉ ଜଣେ ବି ବ୍ଲଗ୍ କରିବେ, ଅଜା। ଆପଣମାନେ ତାଙ୍କର ବି ଦେଖିବେ, ଯାହାକି ତାଙ୍କ ଆଇଡି ଆସିବ ଫାର୍ମିଂ ସନ୍ତୋଷ ବ୍ଲଗ୍। ତାପରେ ଆମର ହେବ ଗୋଟେ ବିଗ୍ ଓପନିଂ, ଯେଉଁଟାକି ରାଇଡର୍ସଙ୍କ ଉପରେ ଆସିବ, ମିଷ୍ଟର ଦୀପକ। ଆପଣମାନେ ଦେଖିବେ, ଯାହାକି ଯେଉଁ ବ୍ଲଗ୍ ମିଷ୍ଟର ଦୀପକଟା ଷ୍ଟାର୍ଟ ହେବ, ସେଟା ଆଜି ଡେଟ୍ କେତେ, ଆଜି ଆଜି 23 ଜୁଲାଇ। ସେ ଆମର ଷ୍ଟାର୍ଟ ହେଇଯିବ, ଆମର ଷ୍ଟାର୍ଟ ହେବ କେବେ, ଅଗଷ୍ଟ ମାସ କେବେ ଷ୍ଟାର୍ଟ ହେବ, ଅଗଷ୍ଟ 20ରେ ଷ୍ଟାର୍ଟ ହେଇଯିବ ଆମର। 20ରେ ନହେଲେ 20 ପରେ, ନହେଲେ 20 ପରେ ନ ହେଇକି 1ରେ ବି ହେଇପାରେ, ଅଗଷ୍ଟ 1ରେ। ଏଠି ବାହାରେ ବୁଲିବାକୁ ଭଲ ଲାଗୁଛି, ଜନ୍ତୁ ଜଙ୍କା ପଳେଇ ଆସିବେ କାମୁଡ଼ି ଦେବେ, ଗଲା କଥା ସରିଗଲା। ଅଟୋରେ ଯାଇକି ବସିବି, ଅଟୋରେ ଲାଇଟ୍ ବି ଅଛି। ଗଲା ଅଧା ତ ଫୁଲ୍ ଫିଟିଂ ଅଛି ଗାଡ଼ିରେ। ଆଉ ଫୋନ୍ଟାକୁ ଷ୍ଟାଣ୍ଡରେ ରଖେଇ ଦେଇକି ବ୍ଲଗ୍ଟା ହେବ ଆଉ କ'ଣ, ବ୍ଲଗ୍ ମାନେ ମୋବାଇଲ୍ ହେବ। ଭାଇମାନେ ମୁଁ ଏବେ ବସିଥିଲି, ରୋଷେଇ ସରିଗଲା, ଡାକିବାକୁ ଆଇଛି ମା ଆଉ ଆମ ଅଗୁଡ଼ି। ଚାଲନ୍ତି ଖାଇଦେବା। ବସିକି ସେ ଭିଡ଼ିଓ ଦେଖୁଥିଲି କେମିତି କ'ଣ ହେଇଛି, ଗଲେ କରିକି ଏଡ଼ିଟିଂ କରିକି କାଲିକି ପକାଇଦେବା ଆଉ। ମାମା ସରିଗଲା, ସରିଗଲା କ'ଣ କହିଲେଣି, ସତରେ ସରିଗଲା। ହଁ ଦେଖଉଛି, ବହୁ ବାମ୍ଫ ବାହାରୁଛି ଖାଲି। ଭଲ ଲାଗିବ ଟିକେ, ହଁ ଟିକେ ଘାଣ୍ଟି ଦେଉନି, ଏତେ ବେଶୀ ମାନେ ଅଦା ରସୁଣ ପଡ଼ିନି। ଟେଷ୍ଟ ହେବ କି ନାହିଁ? ଘରେ ବିଜାରିଆ ଲାଗୁଛି, ବାହାରେ କହିଥିଲି ଯାଇକି ଅଟୋରେ ତାଙ୍କର
ଅଦାର ତ ବଢ଼ିଆ, ସେ ଖାଲି ଗୋଟେ ଷ୍ଟାଣ୍ଡଟେ ଲଗେଇଦେ, ବଢ଼ିଆ ବ୍ଲଗ୍ କରିବେ। ଅଜାକୁ କହିଛି ଫୋନ୍ କରୁଛି କୋଉଟା ଅଟୋ ତିଆରି ହେଇଗଲାଣି, ଏ ମୋର ମନ ନାହିଁ। ଅଟୋ ତିଆରି ହେଇକି ଆଇଲାଣି ବୋଲି। ଭାଇମାନେ ଅଜାଙ୍କର ଅଟୋ ଯାଇଥିଲା କାମ ହେବାକୁ, ସେ ଟିକେ ଗାଡ଼ି ମାନେ ଧୀରେ ଚାଲୁଥିଲା ତ, ତାକୁ କାମ ହେବାକୁ ଯାଇଥିଲା। ଅଜା ଜାଣିଲେ କେତେ ଖୁସି ହେବେ। ତାଙ୍କୁ ମୁଁ ଫୋନ୍ କରିନି, ଫୋନ୍ କରି କହିଦେବି ଅଜା ତମ ଅଟୋ କାମ ହେଇଗଲା, କହିଦେଲେ ସେ ଖୁସି ହେଇଯିବେ ଟିକେ ଆଉ। ଆମର ଏଇ ଯେଉଁ ଏଟା କିଛି ଦିନ ତଳେ ଦେଖେଇଥିଲି, ଏଟା ଯେଉଁ ଗଡରେଜ କଭର ଷ୍ଟିକର ଯେଉଁ ନୂଆ ଲାଗିଥିଲା, ବଢ଼ିଆରେ କାମ ହେଇଯାଇଛି ଦେଖନ୍ତୁ। ଟୋଟାଲ ତଳୁ ଉପରେ ଯାଇକି ଏବେ ଆମର ଫ୍ରିଜ୍ ଷ୍ଟିକର ବି ଆଣିଦେବା, ଆଣିକି ଲଗେଇଦେବା ଆଉ କ'ଣ। ଆମେ ଏଇ ଡିସେମ୍ବର ମାସରେ ଯିବୁ ବୁଲିବାକୁ, ଗୋଟେ ଟ୍ରିପ୍ ଅଛି। ଟ୍ରିପ୍ଟା କୁଆଡ଼େ ଯିବୁ ପ୍ଲାନିଂ କରାହେଇନି, ପ୍ଲାନିଂ କରିକି କହିବୁ ଆମେ। ଡିସେମ୍ବର ତ ଆହୁରି ଅଛି, ଆହୁରି ଟାଇମ୍ ଅଛି। ଆମର ଗୋଟେ ନୂଆ କାର୍ ବୁଝା ଚାଲିଛି, କାର୍ ଆସିଲେ ଯିବୁ। ନିଜର ଗୋଟେ ପର୍ସନାଲ ଗାଡ଼ି ଥିଲେ କାହାକୁ କିଛି କହିବାକୁ ପଡ଼ିବନି, ନିଜେ ନିଜେ ଯିବ, ନିଜେ ନିଜେ ଆସିବ, ବାସ୍। ତେଲ ପକେଇଦବ, ବାସ୍ ଚାଲ। କେଉଁ ଟାଇମ୍ରେ କୁଆଡ଼େ ବି ଯାଇପାରିବୁ। ସେଇଥିପାଇଁ ବାବାଙ୍କୁ କହିଥିଲି, ବାବା ଗୋଟେ କ'ଣ ଗୋଟେ ବେଶୀ ନାହିଁ ଛୋଟିଆ କାର୍ଟେ ହେଲେ ବି ହେଇଯିବ। ଦେଖିବା ପୂଜା ଚାଲିଛି, ଗୋଟାଏ ପୂଜା ଚାଲିଥିଲା ଯେ ସେଟା ଆଣିବୁନି। ଖାଇଦେବା, ମୋତେ ପ୍ରବଳ ଭୋକ ହେଲାଣି। ଶୋଇଲେ ସକାଳେ ଉଠିଲେ ଫେରି କାଲି ଟ୍ୟୁସନ୍ ଯିବି। କାଲି ବାହୁଡ଼ା, କାଲି 8ଟା ବେଳେ ଟ୍ୟୁସନ୍ ହେବ, ନହେଲେ ହେଇଥାନ୍ତା ସ୍କୁଲ ଛୁଟି ବି ଅଛି। ତାପରେ ଆମର ପରୀକ୍ଷା ବି ଅଛି ମଣ୍ଡେରେ। ଶୋଇଲେ କି ନାହିଁ, ବାଡ଼ାବାଡ଼ି ଚାଲିଛି। ଇଏ ହେଲେ ଆମର ମାଷ୍ଟର ସେଫ୍ ମାହି। ବହୁତ ଶୀଘ୍ର ମୋ ମାମାର ଗୋଟେ ଖୋଲା ହେଇଯିବ ଆଇଡି ନୂଆ, ଯେଉଁଟାକି ମାହି ଟେଲ୍କ ଆସିବ ନା, ଦେଖିବେ। କେବେ ଖୋଲିବା ମାମା ପ୍ଲାନିଂ ରଖିଛ? ମୋବାଇଲଟା ଆଉ 3 ମାସ ଯାଉ। ଆଉ 2-3 ମାସେ? ହଁ, ରଥଯାତ୍ରା ଗଲେ ଆଜ୍ଞା ଭଲରେ ବସୁନି, ଗୋଡ଼ ଲମ୍ବେଇକି ବସିଛି। ପାଣି ବେଶୀ ରଖିଲେ ଭଲ ଲାଗିବନି। ମୋତେ କିନ୍ତୁ ଦେଇଥିବୁ ପାଣି ଝୋଳ। ଚାଲ ମୋବାଇଲଟା ଷ୍ଟାଣ୍ଡ ଖୋଲିକି ଗାଡ଼ି ଚାଲି ହଁ ଜାଣିଛି, ନିଆଁ ଜାଣିଛି, ଚେଙ୍ଗି ହବ କହୁଥିଲେ କ'ଣ ହେଇଯିବ। ମୁଁ ଜାଣିଛି, ମୁଁ ଏଠି ଆଗକୁ ବସିଛି।
ବର୍ଷା ଦିନ ପ୍ରବଳ ମଶା ହେଲେ ବି କ'ଣ ହବ କୋଉ ମଶା ମାନୁଛନ୍ତି ମଶା କହୁଛନ୍ତି ଯେତେ ମଶା ଧୂପ ଲଗାଇଲେ ବି ଆମକୁ ଫରକ ନାହିଁ ମାନେ ମୁଁ ବେଶୀରେ ଯେଉଁ କାମ କରୁଛି ମାନେ 100ରୁ ଅନୁଭବ କରିଥିଲେ ସେ କାମ କରୁଛି ତ ସେଇଠି କଣାଟେ ନାହିଁ ସେଇଠି ପାଣି ଖାଇ ସଜା तो भाई मैंने आप बेसिन भी एमती आप टैप लगे जो कण होलटा अच्छे ये होल पा छाड़ुं कि सब माने आमर माने हाँ कौ बुद्धि आम कहीदेलु विचक्षण बुद्धि माने डिप्रेशन माइंड आ सब जिन तो खेले किए जानू गोटे लगी शोकी गोटे को न मत अल्प होता मुझे खाइले मोटा हेबिनी हाँ हेले कौन ये ही जाऊँ तो समस्त चिड़े देख एलिफेंट आइला ये तो खाइबू ना हाँ ये खाइबी राति खाइटा प्रबल हेवी हो जाऊँ हवा चल लाइट खाई दे हो जाता हेवी खाइए लाइट खाइए देख देख कौन टमाटो खाई बोली केते टमाटो हाँ आनी था जनी टाँग दे दे और से टमाटो खटा आनी था ये न खाइबू सब सैला तो कौन लगे तो मामा जो रोषे कर घंटाए रही गोरा बाहरी भितर घर को आइले पूरा ओपन बॉडी ना कि ये गोटे देख कौन हो शोना ये दुष्टामी कर रहुनु उड़े उठे कौन लिया देखा तो जीआरटी ने जी
ମୋ ବସିବ ହାଁ ମା ଖାଇ କହିବ କେମିତି ଲାଗୁଛି ହାଁ ମା ଖା ଆଉ କହ ପୁରୁଣାଟା ପକଉନୁ ସେ ଖାଇବନି ଜହ୍ନି ପକେଇକି ଛତୁ ତରକାରୀଟା ବଢ଼ିଆ ହେଇଛି ପାଣି ଟିକେ ଦିଅ ବଢ଼ିଆ ହେଇଛି ମୁଁ ଖାଉଛି ପଚାରିଲେ ଆପଣଙ୍କ ଘରେ ଏମିତି କରି ତମ ଦେଉଛନ୍ତି ଘରେ ଏମିତି କରୁଛନ୍ତି ଖାଉଛନ୍ତି ଆମର ବଢ଼ିଆ କରି ଆମେ ସମସ୍ତେ ଖୁସି ଆଉ ଟିକେ ଖାଇକି କହିଦେଲୁ ଆଉ ଟିକେ ଖାଇଦେଲୁ ଏ ବୋଉ ଖାଇଲା ଆଉ କ'ଣ ଯେତେ ଆଇଟମ୍ ହେଇଥିଲେ ବି ଗୋଟେ ପିଲା ପାଇଁ ଏଇ ଆଇଟମ୍ଟା ହବ ଦେଖନ୍ତୁ ଟମାଟୋ ତରକାରୀ ଗୋଟେ ପିଲା ଖାଇବ ସିଏ ହେଉଛି ଏଇ ତ ଭାଇମାନେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ସେଥିରେ ବୁଡ଼େଇକି ଖାଇବ ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ରହିଲି ଜୟ ଜଗନ୍ନାଥ।